ମଟା ରୋଷ୍ଟ। ଉପକରଣ: ସିଝା ଅଣ୍ଡା 2ଟି, ଚୂନା ପିଆଜ 100 ଗ୍ରାମ, ଛୋଟ ଛୋଟ କଟାଯାଇଥିବା ଟମାଟୋ 50 ଗ୍ରାମ, ଜିରା ଗୁଣ୍ଡ 2 ଗ୍ରାମ, ଲଙ୍କାଗୁଣ୍ଡ 2 ଗ୍ରାମ, ଧନିଆ ଗୁଣ୍ଡ 2 ଗ୍ରାମ, ହଳଦୀ ଗୁଣ୍ଡ 2 ଗ୍ରାମ, କରିପତ୍ର ଅଳ୍ପ କେତୋଟି, ଚୂନା ରସୁଣ 2 ଗ୍ରାମ। ପ୍ରସ୍ତୁତି: କରେଇରେ ତେଲ ଦେଇ ପିଆଜ, ଟମାଟୋ, କରିପତ୍ର ଓ ଚୂନା ରସୁଣକୁ ଭାଜି ନିଅନ୍ତୁ। ଏଗୁଡ଼ିକ ଭାଜି ହୋଇଯିବା ପରେ କରେଇରେ ଅଳ୍ପ ପାଣି ଦିଅନ୍ତୁ। ଏଥର ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦିଅନ୍ତୁ ଓ କିଛି ସମୟ ପରେ ଲୁଣ ପକାଇ ଗୋଳେଇ ଦିଅନ୍ତୁ। କିଛି ସମୟ ପରେ ସେଥିରେ ସିଝା ଅଣ୍ଡାକୁ ପକାଇ ଝୋଳ ଶୁଖି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ଝୋଳ ଶୁଖି ହୋଇଲା ପରେ ଆଞ୍ଚରୁ ଓହ୍ଲାଇ ଦିଅନ୍ତୁ।